ଦେଖୁଛନ୍ତି କେତେ ଟେଷ୍ଟି ଆଉ କେତେ ସୁନ୍ଦର ଦିଶୁଛି ନା ଏଇ ସ୍ୟାଣ୍ଡୱିଚଟା। ଏଇଟା ବନେଇବା ବହୁତ ସହଜ। ଏଇ ଚିଜ୍ କର୍ଣ୍ଣ ସ୍ୟାଣ୍ଡୱିଚଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ସେଥିପାଇଁ କ'ଣ କରିଛି, କର୍ଣ୍ଣକୁ ବଏଲ୍ କରିକି ନେଇଯାଇଛି। ସେଥିରେ ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କାକୁ ଗୁଣ୍ଡ ଗୁଣ୍ଡ କରି କାଟିକି ଦେଇଦେଇଛି। ତାପରେ ମୁଁ ସେଥିରେ ଚିଲି ଫ୍ଲେକ୍ସ, ଅରିଗାନୋ, ଟେଷ୍ଟ ଅନୁଯାୟୀ ଲୁଣ ଦେଇ ଦେଇକି ଟମାଟୋ କେଚପ୍ରେ ବହୁତ ବଢ଼ିଆ ସେ ଗୋଳେଇ ନେଲି। ଦେନ୍ ଏମିତି ବ୍ରେଡ଼୍ରେ ଗୋଟେ ପଟେ ଗ୍ରୀନ୍ ଚଟନି ଆଉ ଗୋଟେ ପଟେ ଟମାଟୋ ସସ୍ ଲଗେଇ ଦେଇଛି। ଆପଣ ଚାହିଁଲେ ମାୟୋନିଜ୍ ବି ୟୁଜ୍ କରିପାରିବେ ଷ୍ଟଫିଂରେ ବି ଆଉ ବ୍ରେଡ଼୍ରେ ଲଗେଇବାରେ। ମୁଁ କିନ୍ତୁ ଏଠି ଟମାଟୋ କେଚପ୍ରେ ୟୁଜ୍ କରିଛି। ଦେନ୍ ମୁଁ କ'ଣ କରିଛି, ଏଠି ଚିଜ୍ ଫିଲ୍ କରିକି ଉପରୁ ଆକୁ ପ୍ରେସ୍ କରିନେଲି ଆଉ ବଢ଼ିଆ ସେ ବଟର୍ ଲଗେଇକି ମୁଁ ଆକୁ ଗ୍ରିଲ୍ କରିନେଇଛି। ଆପଣମାନେ ଯଦି ଚାହୁଁଛନ୍ତି ଏମିତି ଅଲଗା ଆଉ ସ୍ୟାଣ୍ଡୱିଚ୍ର ରେସିପି, ଦେନ୍ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି। ବଢ଼ିଆ ସାଉଣ୍ଡ ଆସୁଛି ନା? ଏଇଟାକୁ କଟ୍ କଲା ପରେ ଦେଖିବେ ଭିତରୁ କେତେ ଫ୍ଲଫି ଆଉ ଚିଜି ଚିଜି ଦେଖାଯାଉଥିବ। ଏଇଟା ଖାଇବାକୁ ବହୁତ ଟେଷ୍ଟ ଟେଷ୍ଟି ଲାଗିବ। ଆକୁ ଆପଣ ଗରମ ଗରମ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୋ ଚ୍ୟାନେଲକୁ ଦେଖୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ। ମୁଁ ଆପଣମାନଙ୍କ ସହିତ ଏମିତି ଇଜି ଆଉ କ୍ୱିକ୍ ରେସିପି ସେୟାର କରିବି, ଯେଉଁଟାକି ଆପଣ ଇଭିନିଂ ଆଉ ବ୍ରେକଫାଷ୍ଟରେ ଖାଇପାରିବେ।